ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିକାର ଏକ ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ରଚନା ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଭାରତର ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଅନ୍ୟତମ ଏହାର ପ୍ରାଚୀନ ନାମ ଉତ୍କଳ ଏବେ ମଧ୍ୟ ଉତ୍କଳ ନାମ ସହିତ ଓଡ଼ିଆମାନେ ସୁପରିଚିତ ଉଣେଇଶହ ଛତିଶ ଏପ୍ରିଲ ପହିଲାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କରିଥିଲା ଓଡ଼ିଶା ଇତିହାସରେ ଏହି ଦିନଟି ଏକ ସ୍ମରଣୀୟ ଦିବସ ପ୍ରତିବର୍ଷ ଏପ୍ରିଲ ମାସ ଏକ ତାରିଖକୁ ସାରା ଓଡ଼ିଶାରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ରୂପେ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ ଭାରତର ପୁରାଣ ଇତିହାସ ସ୍ମୃତିଶାସ୍ତ୍ର ଏବଂ ଧର୍ମଗ୍ରନ୍ଥ ମାନଙ୍କରେ ଉତ୍କଳର ନାମୋଲ୍ଲେଖ ଥିବାର ଜଣାଯାଏ ଆଜିର ଓଡ଼ିଶା ପ୍ରାଚୀନ ଯୁଗରେ କଳିଙ୍ଗ ଉତ୍କଳ କଙ୍ଗୋଦ ଓ ଉଡ଼୍ରଭୂମି ନାମରେ ପରିଚିତ କଳିଙ୍ଗାହା ସାହସିକାହା ବୋଲି ମହାଭାରତରେ ବର୍ଣ୍ଣିତ ରଘୁବଂଶରେ ମହାରାଜା ରଘୁ ଦିଗ୍ବିଜୟରେ ଯାଇ ଉତ୍କଳ ଭୂମିରେ ପ୍ରବେଶ କରିଥିଲେ ଇତିହାସରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶା ଭୂମି ବିସ୍ତୃତ ଥିବାର ଜଣାଯାଏ ସାହସ ବୀରତ୍ୱ କଳା ସ୍ଥାପତ୍ୟ ସାହିତ୍ୟ ସଂସ୍କୃତି ଓ ନୌବାଣିଜ୍ୟ କ୍ଷେତ୍ରରେ ଉତ୍କଳର ଗୌରବ ବିଭିନ୍ନ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଆଫଗାନ ମୋଗଲ ମରହଟା ଓ ଇଂରେଜମାନଙ୍କର ଆକ୍ରମଣ ଓ ଶାସନରେ ବିଭିନ୍ନ ସମୟରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇ ପରାଧୀନତା ବରଣ କରିଥିଲା ଓଡ଼ିଆମାନେ ନାନା ଭାବରେ ନିର୍ଯାତିତ ହୋଇଥିଲେ ବିଶେଷତଃ ଇଂରେଜମାନଙ୍କର କୂଟନୀତି ଓ ଚକ୍ରାନ୍ତ ଫଳରେ ଓଡ଼ିଶା ତା'ର ସ୍ୱତନ୍ତ୍ର ହରାଇଲା ବିଶାଳ ଉତ୍କଳର ବହୁ ଅଂଶ ବିଚ୍ଛିନ୍ନ ହୋଇ ବିଭିନ୍ନ ପଡ଼ୋଶୀ ପ୍ରଦେଶମାନଙ୍କରେ ମିଶିଗଲା ଏଥିପାଇଁ ଓଡ଼ିଆମାନଙ୍କର ଏକତାର ଅଭାବ ବହୁ ପରିମାଣରେ ଦାୟୀ ସମୟକ୍ରମେ ବିଚ୍ଛିନାଞ୍ଚଳର ଏକତ୍ରୀକରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉଦ୍ୟମ ଆରମ୍ଭ ହୁଏ ଏ କ୍ଷେତ୍ରରେ ପ୍ରଥମ ପଥ ପ୍ରଦର୍ଶକ ଥିଲେ ଉତ୍କଳର ଗୌରବ ମଧୁସୂଦନ ଦାସ ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଆମାନଙ୍କୁ ଏକଜୁଟ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ କଲେ ଏହି ଆନ୍ଦୋଳନକୁ ଓଡ଼ିଶାର ବହୁ ଯୋଗଜନ୍ମା ବରପୁତ୍ର ପରିପୃଷ୍ଟ କରାଇଥିଲେ ଏମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଗଜପତି ହରିହର ମର୍ଦ୍ଦରାଜ ରାମଚନ୍ଦ୍ର ମର୍ଦ୍ଦରାଜ ବୈକୁଣ୍ଠନାଥ ଦେ चन्द्रशेखर कर्मवीर गौरीशंकर राय, फकीर मोहन सेनापति पंडित गोदावरीस मिश्र हरेकृष्ण महताब ओ सिंह को नाम उल्लेख ओडिया गर्व गौरवर दिन उत्कल दिवस भरी एही ପବିତ୍ର ଦିନଟିକୁ ପାଳନ କରନ୍ତି ଓଡ଼ିଶା ସରକାର ଏପ୍ରିଲ ଏକ ତାରିଖକୁ ଛୁଟି ଦିନ ରୂପେ ଘୋଷଣା କରିଆସୁଛନ୍ତି ସରକାରୀ ଓ ବେସରକାରୀ ସ୍ତରରେ ସଭା ସମିତି ଓ ଆଲୋଚନାଚକ୍ର ମାନ ଅନୁଷ୍ଠିତ ହୋଇଥାଏ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଏ ଯେଉଁମାନଙ୍କର ତ୍ୟାଗ ସାଧନା ଓ ଉଦ୍ୟମ ବଳରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା ସେମାନଙ୍କର ମହନୀୟ କାର୍ଯ୍ୟକଳାପ ସ୍ମରଣ କରାଯାଏ ଏହି ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱରରେ ଚିତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ ଉତ୍କଳ ଦିବସ ପ୍ରତ୍ୟେକ ଉତ୍କଳୀୟର ସ୍ୱାଭିମାନର ଦିବସ ଉତ୍କଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦିବସ ପ୍ରେରଣା ଦେଇଥାଏ ପୂର୍ଣ୍ଣାଙ୍ଗ ଉତ୍କଳ ଏବେ ମଧ୍ୟ ଗଠିତ ହୋଇନାହିଁ ବହୁ ଓଡ଼ିଆ ଭାଷୀ ଅଞ୍ଚଳ ପଡ଼ୋଶୀ ରାଜ୍ୟମାନଙ୍କରେ ରହିଯାଇଛି ସ୍ୱାର୍ଥ ତ୍ୟାଗ କରି ଓଡ଼ିଶାର ଗର୍ବ ଓ ଗୌରବ ନିମନ୍ତେ ସମସ୍ତେ ଆଗେଇ ଆସିବା ଦରକାର ଆଜିକାର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଧନ୍ୟବାଦ